हाय गाइस, दिस इज सौम्य रंजन। ମୁଁ ଆଜି ଆପଣମାନଙ୍କ ପାଇଁ ଏକ ଖୁବ୍ ସୁନ୍ଦର କବିତାଟି ନେଇ ଆସିଛି ଯାହାର ନାମ ତୁ ଗଲା ପରେ। ମୁଁ ଆଶା କରୁଛି ଏହି କବିତାଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିବ ପ୍ଲିଜ୍ କମେଣ୍ଟ, ସେୟାର ଆଣ୍ଡ ଲାଇକ୍ କରିବେ। ତୁ ଗଲା ପରେ, ତୁ ଗଲା ପରେ ଆଉ କିଛି ନାହିଁ ବାହାନା ବଞ୍ଚିବାକୁ ମୋ ଠାରେ। ତୁ ଗଲା ପରେ ମୁଁ ଜାଣିଛି ତୁ କେମିତି ଅଛୁ, ମୁଁ ଜାଣିଛି ତୁ କେମିତି ଅଛୁ। ମୋତେ ଭୁଲିଗଲା ପରେ, ତୁ ଗଲା ପରେ ସବୁକିଛି ବଦଳି ଗଲା। ସମୟ ବଦଳିଲା, ତୁ ବଦଳିଲୁ, ଏମିତିକି ମୋ ସମ୍ପର୍କ ବି ବଦଳିଗଲା। ମୋତେ ଭୁଲିଗଲା ପରେ, ତୁ ଗଲା ପରେ ମୁଁ ଜାଣିଛି ତୁ ଦିନେ ଫେରିବୁ, ମୁଁ ଜାଣିଛି ତୁ ଦିନେ ଫେରିବୁ, ହେଲେ ଆଜି ନୁହଁ କି କାଲି ନୁହଁ, ମୁଁ ମଲା ପରେ। ତୁ ଗଲା ପରେ ସେତେବେଳେ ମୁଁ ନଥିବି, କେବଳ ଥିବ ମୋର ସ୍ମୃତି ତୋଠାରେ। ମୁଁ ଗଲା ପରେ, ମୁଁ ଗଲା ପରେ ସେ ସମୟ ଆସିପାରେ, ସେ ସ୍ମୃତି ବି ମିଳିପାରେ, କିନ୍ତୁ ମୁଁ ମିଳି ନପାରେ। ତୁ ଗଲା ପରେ, ତୁ ଗଲା ପରେ।